ଆଉ ଜଣେ ଚାଷୀ କହିବା ପାଇଁ ଚାହୁଁଥିଲେ, ଛୋଟ ଚାଷୀ, ଛୋଟ ଚାଷୀମାନେ ଯେଉଁ ଯେଉଁ ଚାଷୀମାନେ ଅଛନ୍ତି, ଯାହାର ଅଳ୍ପ ଧାନ ଅଛି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ମଣ୍ଡିକା ଆଣିପାରୁନାହାନ୍ତି, ସେମାନେ ବି ଏମିତି ହନ୍ତସନ୍ତ ହେଉଛନ୍ତି, ବିକ୍ରି କରିପାରୁନାହାନ୍ତି। ଆଜ୍ଞା, ମୁଁ ଶଙ୍କରସନ ଦେବ ଲଛିମାରରୁ ମୁଇଁ କହୁଛେଁ। ଇ ଛୁଟିଆ ଚାଷୀମାନଙ୍କ ବିଷୟରେ କିଛି କହୁଛେଁ। ଆଜି ସରକାର ଆଦିବାସୀମାନଙ୍କେ ଜଙ୍ଗଲ ଜମି ପଟା ଦେଇଦେଲା, ଜଙ୍ଗଲ ଜମି ପଟା ଦେଇଦେଲା, ହେଲେ ତ ବାହାର ଧାନ ନିହେ, ସେ ସହଭାଗୀ ଧାନ ବିକ୍ବାର ଲାଗି ସେ ଫେର୍ ପଠେଇଦେଲା ମଞ୍ଜି, ସହଭାଗୀ ଯଦି ପଠେଇଦେଲା ଧାନ ତ ହେବା, ସେଟା ବି ପୁରା ଏକଦମ କ୍ଲିୟର ଦୁଇଥର ଲେଖା ଢୁକିକିରି ସେମାନେ ଅଛନ୍। କିନ୍ତୁ ଏଠାନେ ମଣ୍ଡି ନେ କାଁ ସେଟା ନି ଉଠବାର, ଆଉ କୁଲିଆ ଧାନ ବୋଲିକିରି କାଁ ନି ନେବାର, ମିଲର କାଁଜେ ନି ନେବାର। ଆଉ ସରକାର ଯଦି ଦେଇଛେ ଏସ୍ ଏଚ୍ ଜି ଗ୍ରୁପ ସେମାନେ କାନେ ଆମର ସରକାର, ସେମାନେ କାଁଜେ ମିଲର କେନି କହିବାର, ଆ ମିଲର କାଁଜେ ପଞ୍ଜୀକରଣ କଲେ ବି ସେମାନେ କାର୍ଡ ବେପାରୀ କେ ବିକୁଛନ୍ ବେକାର ହେଇକରି, ଆଉ ସେମାନେ ବାହାରେ ବିକି ଦଉଛନ୍। ଏନ୍ତା ହନ୍ତସନ୍ତ ହେବା ବହୁତ ଚାଷୀ ଥିବେ, ଯେଉଁମାନେ ଏମିତି ବହୁତ ଚାଷୀ। ଇରା ପରେ ଆମର ଆଦିବାସୀ ଅଞ୍ଚଳ ଚାରିଟା ଆଦିବାସୀ ନେତା ଅଛନ୍, ତିନିଟା ସେ ଆଦିବାସୀ ନେତାକୁ ଆମେ ପଚାରିବା। ଏ ଯେଉଁ ବଡ଼ ସମସ୍ୟା କଥା ଅଛି ଯେ ବୃନ୍ଦାବନବାବୁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ବାଟ କ'ଣ? ଯେ ସେ କହୁଛନ୍ତି ଜଙ୍ଗଲ ଜମି ସରକାର ଦେଲେ, ପଟା ଦେଲେ, ସେଇ ଜମି ସେଇ ଚାଷୀର କାହିଁକି ଧାନ କାହିଁକି ସରକାର କିଣିବେନି? ସେ ଚାଷୀ ଯେଉଁଟା ଅଭିଯୋଗ କରୁଛନ୍ତି ବାସ୍ତବ ସତ୍ୟ କଥା। ଆଉ ଏଠି ଯେଉଁ ଛୋଟ ଧାନ କରୁଛନ୍ତି ଏଇଟା ପ୍ରାୟ ସେ ଦଶହରା ପରେ ପରେ ହେଇଯାଉଛି, ମାନେ ଆପଣଙ୍କର ଅକ୍ଟୋବର ମାସରୁ ଧାନ ଅମଲ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଆପଣଙ୍କର ଧାନ କିଣିବାଟା ନଭେମ୍ବର 15-20 ପରେ ଆରମ୍ଭ ହେଇଛି। ତ ସେ ସମୟରେ ଯାହାର ପଇସାର ଅଭାବ ଅଛି, ଚାଷୀମାନେ ସେ ଯେଉଁମାନଙ୍କୁ ଅମଲ କରିବା ପାଇଁ ଲୋକ ଲଗାଉଛନ୍ତି ତାଙ୍କୁ ପଇସା ଦେବେ, ବା ହାର୍ଭେଷ୍ଟର ଲଗାଉଛନ୍ତି ତାକୁ ପଇସା ଦେବେ, ବା କାହାର ଋଣ ବାଡ଼ି ଅଛି ବା ଘରର କ'ଣ ନିତ୍ୟ ଆବଶ୍ୟକ ପାଇଁ ପଇସା ଦରକାର, ତ ସେ ବାଧ୍ୟ ହେଇକିରି ସେ ଗାଁର ଖୁଚୁରା ବେପାରୀ ପାଖରେ ଦେଉଛନ୍ତି। ହଁ, ସେ ବ୍ୟବସ୍ଥା ନାହିଁ। ତ ସେଥିପାଇଁ ମୋର ଅନୁରୋଧ, ଏଠି ଯେଉଁ ମା ଭଉଣୀମାନଙ୍କୁ ଏଠି ମାର୍କେଟ ୟାର୍ଡ଼ରେ କିଣିବାର ଲାଗି କୁହାହେଉଛି, ଗାଁରେ ବି ସବୁ ଏସ୍ ଏଚ୍ ଜି ଗ୍ରୁପମାନଙ୍କୁ କିଣିବାର ଲାଗି କୁହାହେଉ, 5 କେଜି ହେଲେ ବି ସେ ସରକାରୀ ରେଟ୍ରେ ତାଙ୍କୁ ଦିଆହେବ। 5 କେଜି ବି ଜଣେ କୋଠି ମୂଳ କରିକି କହୁଥିଲେ ଏସ୍ ଏଚ୍ ଜି ମାନଙ୍କୁ, ସେଇଥିପାଇଁ ସେମାନେ ଛୋଟ ଚାଷୀଙ୍କ ପାଖରୁ ଧାନ ଆଣିବେ ଆଣିବେ, କିନ୍ତୁ ହେଉନାହିଁ ସେଇଟା, ସେଟା ହେଉନି। ଛୋଟ ଚାଷୀ ମଣ୍ଡିକୁ ଧାନ ବିକ୍ରି କରିପାରୁନାହାନ୍ତି, ପଟା ପାଇଛନ୍ତି ଧାନ ବିକ୍ରି କରିପାରୁନାହାନ୍ତି, ଏମିତି କେତେ ଚାଷୀ ତାଙ୍କର ଗାଡ଼ି ନାହିଁ ଟ୍ରକ୍ ନାହିଁ ସେମାନେ ଆଣିକିରି ଏପର୍ଯ୍ୟନ୍ତ ଆଣିପାରିବେ ନାହିଁ, ତେଣୁ ବାଧ୍ୟ ହେଇକିରି କିଛି ଦଲାଲିଙ୍କୁ ଦେବା ଲାଗି ବାଧ୍ୟ ହେଉଛନ୍ତି ସେମାନେ। ହଁ, 70% ଲୋକ ସତ ସତ ଆମେ ସହମତ ସେଥିରେ। ମୁଁ ତ କହିଲି 90% ଲୋକ ଚାଷୀ ଆଦିବାସୀ ଶ୍ରେଣୀ ଲୋକ ଛୁଆ 10 କେଜି କଟିନି ଦେବେ, ତାଙ୍କେ ହେଇ ସାର ପଡ଼ୁଛି, ହେଇ ବିହନ ଆଏ ସରକାର ଆମେ ଅଧିକା ଦଉଛନ୍, ଇଏ କରିକି ବାହାରୁ ବିଘିନିକି ଆଣୁଛନ୍ ସେମାନେ, ହେ ସହଭାଗୀ ଧାନ ଏଠି ପାରେ ହେବା। ଚାରିଥର ଆମ ମରଡ଼ି ହେଇଥିଲା, ଏଇଟା ଆମର ହଉଛେ ମରଡ଼ି ଅଞ୍ଚଳ, ଏ ବର୍ଷ ବେଶୀ ବର୍ଷା ହେଲା ବୋଲିକିରି ହେଇଛେ, ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ ଅଧିକ ହେଲେ ବି ସହଭାଗୀ ଧାନ କେ କାଣା ହେଟା କାଣା ଧାନ ନୁହେ, କାହିଁକି ସେ ନେଉନାହାନ୍ତି ସେ ମିଲର ବିକ୍ରି କରିପାରୁନାହାନ୍ତି, ଆଉ କାହିଁକି ସେ ଆମର ଏସ୍ ଏଚ୍ ଜି ଗ୍ରୁପ କହି ନପାରନ୍ତି ସେ ମିଲରକୁ ଟିକେ ସାନିଟାଇଜ କରନ୍ତୁ, ସେଟା ତ ଗଭର୍ଣ୍ଣମେଣ୍ଟ ନି କହି, ଗଭର୍ଣ୍ଣମେଣ୍ଟ ତ ସବୁ ଧାନ କିଣ ବୋଲି କହିଛି, ଆଉ ଏମାନେ କାହିଁକି ମଧୁଚନ୍ଦ୍ରିକା କରୁଛନ୍ତି ଏଠି, କାହିଁକି ତା ଉତ୍ତର ଦେବ କିଏ ପ୍ରକୃତରେ? ଏସ୍ ଏଚ୍ ଜି ମାଆ ମାନେ ତା ଉତ୍ତର ଦେଇପାରିବେ କି? ଆପଣଙ୍କ ପାଖରେ ତା ଉତ୍ତର ଅଛି? ଯେଉଁ କଥା କହୁଛନ୍ତି ଆଉ ଜଣେ ଚାଷୀ ଅଭିଯୋଗ କରିବେ ସେଇ ସମାନ କଥା କହିବେ, ଏଟାକୁ ସମ୍ପୂର୍ଣ୍ଣ ରୂପେ ସରକାର ନୀତି ନିର୍ଦ୍ଧାରଣ କରିବା କଥା, କିଣିବାର ଦାୟିତ୍ୱ ପୁରା ନେବା କଥା ସରକାର କହିଲେ ଯେ ଏସ୍ ଏଚ୍ ଜି ମା ଭଉଣୀମାନେ କିଣିବେ, ଠିକ୍, ସେମାନେ ତାଙ୍କୁ ଦିଆଯିବା କଥା ଦାୟିତ୍ୱ, ସେମାନେ କିଣନ୍ତୁ, କିନ୍ତୁ କିଣିଲା ପରେ ରଖିବେ କେଉଁଠି? ମୂଳ ପ୍ରଶ୍ନ ଆସିଲା ସେଇଠି, ତାର ଇଏ ନାହିଁ, ଗୋଦାମ ଗୃହ ନାହିଁ, ହଁ କିନ୍ତୁ ହେଇନି, ତାଙ୍କୁ କରାଯାଉ ତୁରନ୍ତ, ମଣ୍ଡିର ଭିତ୍ତିଭୂମି ନାହିଁ ନାହିଁ, ଏଠି ସୁରକ୍ଷା ପାଇଁ ଧାନ ବସ୍ତ୍ର ନାହିଁ, ସୁବିଧା ନାହିଁ, ଆଉ ସେମାନେ କହିବେ ହଁ ଅବ୍ୟବସ୍ଥା ସବୁ ମଣ୍ଡିରେ। ନା, ଏସ୍ ଏଚ୍ ଜି ମା ମାନଙ୍କୁ ପଚାରିବା, ଏଇ ଯୋଉ କଥା କହିଲେ ଯେ ଜଙ୍ଗଲ ଜମିର ପଟ୍ଟା ଦେଇସାରିଲା ବାବୁ, ଏ ବିଷୟରେ ଜଙ୍ଗଲ ଜମି ଯେତେବେଳେ ଦିଆଗଲା, ଜଙ୍ଗଲ ଜମି ପଟ୍ଟା, ସେହି ସମୟରେ ଏ ବିଷୟକୁ ଅନେକ ଥର ଉଠାଯାଇଛି, ବିଧାନସଭାରେ ବି ଉଠାଯାଇଛି, ଆଜିର ବିଷୟ ନୁହେଁ, ଆପଣଙ୍କର ଏଇଟା 6 ମସିହାର ଏଇଟା ବିଲ୍ଟା ପାସ୍ ହେଇଥିଲା, ତ ସେଇ ସମୟ ଭିତରେ ଗତ ବିଧାନସଭାରେ ଏଇଟା ବହୁତ ବଡ଼ ଆନ୍ଦୋଳନ ହେଇଥିଲା, ଆପଣଙ୍କର କୁଚିନ୍ନାରେ ବି ପାଖାପାଖି 4,500 ଲୋକ ହେଇଥିଲେ ଯେ ଜଙ୍ଗଲ ଜମି ପଟ୍ଟାର ଧାନ ବିକ୍ରି ହଉ, ସେମାନଙ୍କୁ ଋଣ ଦିଆଯାଉ, ଜଙ୍ଗଲ ଜମି ପଟ୍ଟା ଯାହା ଅଛି ତା ନା ପଞ୍ଜୀକରଣ କରିପାରୁଛୁ ନା କରିପାରୁନାହାନ୍ତି, କିଛି ହୋଇପାରୁନାହିଁ, କିଛି ଏ ବିଷୟ ଆପଣ ଏଠି ପଚାରୁଛନ୍ତି, ଏଇଟା ଯୋଉଠି ଆଇନ ତିଆରି ହୁଏ ସେ ବିଧାନସଭା ଗୃହରେ ଏ ବିଷୟ ଆଲୋଚନା ହେଇଛି, ଏ ବିଷୟରେ ଆଲୋଚନାରେ
ଅନ୍ଧା ଯଦି ରହିବେ କ'ଣ ହେବ? ଯେଉଁମାନେ ଧାନ କିଣାରେ ନିୟୋଜିତ ନିୟୋଜନ ଅଛନ୍ତି ସେମାନେ କ'ଣ କରିପାରିବେ ଏ ବିଷୟକୁ ନେଇକି ଏଇ ଯେଉଁ ଆପଣ କୁହନ୍ତୁ ସେମାନେ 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 ସେମାନଙ୍କୁ ଦୋଷ ଦିଅନ୍ତୁନି, ସେମାନେ କିଛି କରିପାରିବେ? ଉପାୟ କ'ଣ? ଆପଣ ତ ଜାଣୁଛନ୍ତି ଲୋକଙ୍କ ଅଭିଯୋଗ ଏଇଆ, ଜଙ୍ଗଲ ଜମି ସେମାନେ ପଟା ପାଇଲେ। ଗତ ବର୍ଷ 341 ଚାଷୀର ଆମର ରେଜିଷ୍ଟ୍ରେସନ ହେଇଥିଲା, ଏ ବର୍ଷ 517 ଚାଷୀର ରେଜିଷ୍ଟ୍ରେସନ କରିଛୁ। ମାନେ ପଟା ପାଇଛନ୍ତି ଜଙ୍ଗଲ ଜମିର? ହଁ, ନାଇଁ ସେମାନେ ଯାହାର ଗୋଡ଼ା ଏକ ଗୋଡ଼ା ଦୁଇର ରେଜିଷ୍ଟ୍ରେସନ ହେଇଛି। ଜଙ୍ଗଲ ଜମି କଥା ନା ନା ଜଙ୍ଗଲ ଜମି ଯେଉଁମାନେ ପଟା ପାଇଛନ୍ତି ନା ସେଇଟା ଆମେ ଜାଣିନୁ, କ'ଣ କରିପାରୁଛୁ ନା କରିପାରୁନାହାନ୍ତି ସେଇଟା ଆମେ ଜାଣିନୁ ସାର। ସେମାନେ କେମିତି ଧାନ ବିକିବେ? ଆଚ୍ଛା, ଯେଉଁ କଥା ଚାଷୀ ନେତା କହୁଥିଲେ ଏଠି ଯେ ଆପଣମାନଙ୍କୁ ଦାୟିତ୍ୱ ଏଇଥିପାଇଁ ଦିଆଯାଇଛି ଯେ ଆପଣ ପୁରା ଯିବେ ଗାଁକୁ ଯିବେ, ଛୋଟ ଚାଷୀ ଯାହାର ଅଳ୍ପ ଧାନ ଅଛି ବିକିକି 1000 ଟଙ୍କା ପାଇବ ମେଡ଼ିସିନ କିଣିବ ବାପା ପାଇଁ, ସିଏ ବିକିଲେ ଆପଣଙ୍କୁ ସେ ପାଇପାରିବ ପୁରା ମିନିମମ୍ ସପୋର୍ଟ ପାଇସେ ଏମ୍ଏସ୍ପିରେ। କିନ୍ତୁ ସେମିତି ହେଉଛି, ଆମକୁ ଦେଇନି ଟ୍ରେନିଂ, ଆମଠି ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଯାହାର ଟୋକନ ଆସିଛି ସେମାନେ ଧାନ, ଯାହାର ଟୋକନ ଅଛି କେବଳ କିଣିପାରିବ, କେବଳ ଆନ୍ତରିକ ଦରକାର, ସେଇଥିପାଇଁ ଗୋଟେ ଆନ୍ତରିକ ଦରକାର। ଯଦି କଲେକ୍ଟର ମାନେ ସିଡ୍ୟୁଲ ଏରିଆ ହିସାବରେ ଯଦି ସେ ରିପୋର୍ଟଟା ପ୍ରସ୍ତୁତ କରିବେ ଏଇଟା ବି କିଣା ଯାଇପାରିବ, କିଣା ନପାରିବ ମଣ୍ଡି ବାହାରେ ତ ଏବେ କିଣା ହେବା ପାଇଁ ନୂଆ କୃଷି ଆଇନରେ ରହୁଛି ଅଛି ଅଛି ବ୍ୟବସ୍ଥା ନାଇଁ। କିନ୍ତୁ ଏ ଲୋକମାନେ କ'ଣ, ଏ ଲୋକମାନେ ଟେକ୍ନିକାଲି କେତେ ସାଉଣ୍ଡ ଅଛନ୍ତି? ମାନେ ଇ ମାର୍କେଟର ଯାହା କହୁଥିଲେ ସେଥିରେ ଆପଣ ଏକମତ ଯେ ଛୋଟ ଚାଷୀ ଯାହାର 2 ବସ୍ତା 3 ବସ୍ତା ଅଛି ସେ ବିକ୍ରି କଲେ ଔଷଧ ମେଡ଼ିସିନ ଘର ପାଇଁ ଆଣିବ ସେ କେମିତି ବିକ୍ରି କରିବ? ମୁଁ ସେ ବିଷୟ ତ ପ୍ରଥମେ ରଖିଲି ଯେ ମୁଁ ଯୋଉଟା ରଖିଲି କି 9 ଟଙ୍କା କଥା କି 11 ଟଙ୍କା ସେ ଏମ୍ଏସ୍ପିରେ କେମିତି ବିକି ସେ ମଣ୍ଡିକୁ ଆଣିପାରିବ କି? ଏ ବିଷୟ ଦେଖନ୍ତୁ, ଏ ବିଷୟ ଆମର ଏଠି ସିଦ୍ଧାନ୍ତ ହୁଏ, ଯୋଉଟା ପ୍ରଡ୍ୟୁ ପ୍ରୋକ୍ୟୁରମେଣ୍ଟ ମିଟିଂ ହୁଏ ଜିଲ୍ଲାରେ, ଜିଲ୍ଲା ସ୍ତରରେ ବିକିନି କଲେକ୍ଟର ଯଦି ଚାହିଁବ, କଲେକ୍ଟର ଚାହିଁବ ସବୁ ଧାନ ବିକ୍ରି କରିଦେବ, 5-3 ସବୁ ଧାନ ବିକ୍ରି କରିଦେବ। କିନ୍ତୁ କଲେକ୍ଟର ଚାହୁଁନାହାନ୍ତି, କିନ୍ତୁ କଲେକ୍ଟର ପ୍ରଶାସନ ମାନେ କଲେକ୍ଟର ଏମିତି ଅଛି ମାନେ ସମସ୍ତେ ଏମିତି ଗୋଟେ ଚେନ୍ଟା ରହିଛି ଯେ ସମସ୍ତେ ତଳୁ ଉପର ପର୍ଯ୍ୟନ୍ତ ଖାଇବା ପାଇଁ ତାଙ୍କର ବ୍ୟସ୍ତ ଅଛନ୍ତି, କାହିଁକି ଶୁଣିବେ? ବିଗତ ଦିନରେ ତ କିଛି କରିପାରିଲେନି ଚାଷୀ, ବିଗତ ଦିନରେ ତ କିଛି ହେଲାନି, ଅପୋଜିସନ କମ୍ କିଛି ହେଲାନି, ସେ ପ୍ରକାର ଦୃଷ୍ଟିରୁ କିଛି କରୁନାହାନ୍ତି ମାନେ ଏ ପ୍ରକାର ପରିସ୍ଥିତି ତାଙ୍କୁ ଜକେଇ ଦେଇଛନ୍ତି। ତାଙ୍କୁ ତାଙ୍କ ଆପଣ ଯଦି ଆଇନ ବିଷୟ କହିବେ ସେମାନେ ମାଧ୍ୟମରେ ଧାନ କିଣିକି ସରକାର ଭଲ କରୁଛନ୍ତି ନା ଖରାପ କରୁଛନ୍ତି? ଦେଖନ୍ତୁ, SHG ଗୋଟେ ମାନେ ଏମିତି ସେ ରଖିଛନ୍ତି ଉଦ୍ଦେଶ୍ୟ, କିଛି କରିପାରିବେନି ସେମାନଙ୍କୁ ସଶକ୍ତ କରିବା, ମହିଳାମାନଙ୍କୁ ସଶକ୍ତ କରିବେ କ'ଣ? ଆସିକି ବସୁଛନ୍ତି ଆଉ ବିକ୍ରି ନହେଲେ ଏବେ ତ ସେମାନେ କାନ୍ଦୁଛନ୍ତି, ଏଇଟା କ'ଣ ସଶକ୍ତ? ଆପଣ କାନ୍ଦୁଛନ୍ତି ଧାନ କିଣାରେ ବସିକି? ଆମେ ତ ସାର୍ ମାନଙ୍କୁ ଉପର ଅଫିସରଙ୍କ ଫୋନ୍ କରୁଛୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଚାଷୀମାନଙ୍କର କେମିତି ଧାନ ଉଠବ ସେଟା ଆମେ ଉପରକୁ କହୁଛନ୍ତି। ଆପଣଙ୍କୁ ଯାହା ପ୍ରଶିକ୍ଷଣ ଦିଆହେଇଥିଲା, ପ୍ରଶିକ୍ଷଣ ଦିଆହେଇଛି, ସେ ଯାହା ଚାଷୀ ନେତା କହୁଥିଲେ ଯେ 817 କୋଟି ଗତ ବର୍ଷ ଖର୍ଚ୍ଚ ହେଇଥିଲା ପୁରା ଓଡ଼ିଶାରେ, ସେଥିରୁ ଅଧା ଚଳୁ ହେଇଯାଇଛି ବୋଲି ଅଭିଯୋଗ ହେଉଛି, ଯେ ପ୍ରକୃତରେ ପ୍ରଶିକ୍ଷଣ ବାବଦରେ ଯେଉଁ ଟଙ୍କା ଆସେ ଚଳୁ ହୁଏ କେଉଁଠି କେମିତି ସେଟା ଆମେ ଜାଣିନୁ ସାର୍, ନା ଆମେ ଜାଣିନୁ। କିନ୍ତୁ କିନ୍ତୁ ଧାନ କିଣାରେ ଆପଣ ଖୁସି ଅଛନ୍ତି ଯେ ଧାନ ଚାଷୀଙ୍କୁ ଆପଣ ଠିକ୍ ସମୟରେ ପଇସା ଦିଆ କରେଇକି ଚାଷୀଙ୍କ ଦୁଃଖ ଦୂର କରିପାରୁଛନ୍ତି? ହଁ ସାର୍, ଯେଉଁମାନଙ୍କ ତ ଆଣୁଛନ୍ତି ସେମାନେ, ଆପଣ ହେଉଛନ୍ତି ମାଧ୍ୟମ, ସରକାରଙ୍କ ସହ ଧାନ ବିକୁଛନ୍ତି ଆପଣ ମାଧ୍ୟମ, କେମିତି ସୁରୁଖୁରୁରେ ଶୀଘ୍ର ସେମାନେ ଟଙ୍କା ପାଇବେ ଏଥିରେ ଆପଣଙ୍କର କିଛି ଭୂମିକା ଅଛି? ପାଉଛନ୍ତି ଚାଷୀ ନେତା ଅଛନ୍ତି, ପଚାରନ୍ତୁ, ତାଙ୍କର ବି ଅଭିଜ୍ଞତା ବହୁତ ଅଛି, ତାଙ୍କ ଅଞ୍ଚଳ ବହୁତ ବଡ଼ ଇଏରେ ଆମର ଦୁଷ୍ମନ୍ତ ଅଛନ୍ତି ଚାଷୀ ନେତା ଜଣେ। ଆଉ ଟିକେ ସାନିଟାଇଜ୍ କରିଦିଅନ୍ତୁ, ଯେଉଁ ଅବସ୍ଥା ବର୍ତ୍ତମାନ ଏଠି ସ୍ଥିତି ସଙ୍ଗୀନ ହେଇଛି ପଶ୍ଚିମ ଓଡ଼ିଶାର ଦେବାକୁ,